ତ ଏବେ ଟାଇମ୍ ମୋର, ତ ସାଙ୍ଗମାନେ, ଏବେ ଟାଇମ୍ ମୋର ବହୁତ ଖରାପ ଚାଲିଛି। ପୁରୀ ଜଗନ୍ନାଥ ଦର୍ଶନ କରିକି ଆସିକି ମାନେ ଘରେ ପହଞ୍ଚୁଛି କି ନାହିଁ, ମୋର ସଡନ୍ ଆକ୍ସିଡେଣ୍ଟ। ତ ସେଠି ପୁରୀରେ ମୋର ହେଉଛି ମାନେ ଜୀବନ ଯାଉ ଯାଉ ଜୀବନଟି ବଞ୍ଚି ଯାଇଛି। ମାନେ 5 ମିନିଟ୍ ପାଇଁ ଭାବିଲି ହେଉଛି ଜୀବନଟି ମୋର ଚାଲିଗଲା। ସେ ଦଳା ଚକଡ଼ାରେ ସାଙ୍ଗେ ସାଙ୍ଗେ ମାନେ ହେଉଛି ସାମ୍ନାରେ ପାଞ୍ଚ ଛଅ ଜଣ ସେନ୍ସଲେସ୍ ହେଇଗଲେ, ଖାଲି ଗଡ଼ିକି ପଇଲେ। ସେଇଭଳିଆ ଶୀଘ୍ର ତିନି ଜଣ ପିଟିଛି। ମାନେ ହେଉଛି ଏଣୁ ଯାଉଛି ମୁଁ ରଥ ପାଖକୁ, ରଥ ଟାଣିବା ପାଇଁ ଯାଉଛି। ସଡନ୍ ସେପଟୁ ଯେମିତି ସମୁଦ୍ରର ଲହଡ଼ି ଯେମିତି ଆସେ, ମାନେ 50-60 ହଜାର ଲୋକର ହେଉଛି ଗୋଟେ ଲହଡ଼ି ଆଇଲା ଏକାଥର। ଭାଇ, ପଇନୁ, ମୋ ସାଙ୍ଗରେ ମୁଁ ଯାଇଥିଲୁ। ଏକାଥର ମାନେ ହେଉଛି ମାନେ କଣ୍ଟ୍ରୋଲ ହେଲାନି କାହାକୁ, ମାନେ ହେଉଛି ମାନେ ଠିଆ ହେଇଗଲାନି। ଏକାଥର ଯେମିତି ଆକାଶରେ ଯେମିତି ଉଡ଼ନ୍ତି, ସେମିତି ଉଡ଼ିଲେ। ଭାଇ, ମୁଁ ବିଶ୍ୱାସ କରିବୁନି, ବିଶ୍ୱାସ କରିବେ, ମନୁଆ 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 ବା ମନୁଆ ବା ପଚାରିବୁ। ମାନେ ମନୁଆ ପଇଲା, କଚଡ଼େ ପଇଲା। ପଇଲା ପରେ କିନ୍ତୁ ମୁଁ ପେଲି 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 ଠେଲି ନିଅ ଠେଲି ଠେଲି ସେପଟେ ଠେଲିଲା ବେଳକୁ ସେପଟେ ରାସ୍ତା ଯୋଉ କରେ ସବୁ ଠିଆ ହେଇଛନ୍ତି ଲୋକ, ସାଇଡ୍ରେ ଦୋକାନ ସାଇଡ୍ରେ ଅଛି, ସେମାନେ ଫେରେ ଆମକୁ ଏପଟେ ପେଲେ। ଭାଇ, ଚାପା ନିଶ୍ୱାସ 5 ମିନିଟ୍ ପାଇଁ ବନ୍ଦ ହେଇଗଲା। ଏମିତି ଫାର୍ଷ୍ଟ ଟାଇମ୍ ଯାଇଥିଲି ପୁରୀ, ଏଇଭଳି ଏକ୍ସପିରିଏନ୍ସ। ଆଉ ଭାବିଲି ତ ମରିଗଲେ, ଗୋଡ଼ ଭାଙ୍ଗିଗଲା। ଭାବିଲି ଗୋଡ଼ ଆଦରେ ଭାଙ୍ଗିଯିବ, ନହେଲେ ହାତ ଭାଙ୍ଗିଯିବ, ବଞ୍ଚିଯିବି, କିନ୍ତୁ ଗୋଡ଼ ହାତ ପକ୍କା ଭାଙ୍ଗିବ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବା, ସେଠୁ ବଞ୍ଚିକି ଆଇଲି। କିନ୍ତୁ ଏଠି ଗାଁରେ ହେଉଛି ଏମିତି ବେଳ ଖରାପ, ପଛପଟୁ ଆସି କାରେ କୁଟି ଦେଇଛି। ଅବସ୍ଥା ଆମର ଶୋଚନୀୟ, ଚାଲି ପାରୁନି ଟିକେ, ହେଉଛି ଗୋଡ଼ ବିନ୍ଧୁଛି ପୁରା ଗୋଇଠି ପାଖରେ। ହେଉଛି ଏମିତି ମାଡ଼ ହେଇ ଛେଲିରେ କାଲିଠାରୁ। ଦେଖନ୍ତୁ, ହାତ ପୁରା ହେଉଛି ଅବସ୍ଥା କ'ଣ ହେଇଛି। ଏପଟରେ ହେଉଛି ଗୋଡ଼ ଅବସ୍ଥା। ଏଇଟା ଏଇଟା। ଗୋଡ଼ ଅବସ୍ଥା କ'ଣ ହେଇଛି ମୋର ସବୁ। ଏଇଟା। ଆଉ ଇଏ ହାତ ଦେଖନ୍ତୁ କ'ଣ ହେଇଛି, ଅବସ୍ଥା ପୁରା ଶୋଚନୀୟ। ଗାଡି ପକେଇଦେଲା, ଅଧଘଣ୍ଟା ଗୋଟେ ତ ପକେଇଦେଲା। ଏମିତି ଶୋଚନୀୟ ହେଇଛି ଆମର ଅବସ୍ଥା। ଗାଡି ରହିଗଲା ଅଧଘଣ୍ଟେ। ମାନେ ମୁଁ ଭାବୁଛି ମୋର ମାନେ ହେଉଛି କିଏ ହେଉଛି କ'ଣ ଡ୍ରିଙ୍କିଂ କରିଛନ୍ତି କ'ଣ, ମାନେ ଏଇ ରିସେଣ୍ଟଲି ଏମିତି ଖରାପ ହେଉଛି, ମୁଁ କହିପାରୁନି। ଆଉ ଗୋଟେ କଥା ମୁଁ ମାନେ ସେୟାର କରିବାକୁ ଚାହୁଁଛି। ଗୋଡ଼ ବି ଲଖି ଲଗେଇ ହେଉନି, ଏତେ ଜୋର ବଥା ଲାଗୁଛି, ପେନ୍ ହେଉଛି। ଆଉ ଇଏଟା ଏଟା ଦେଖନ୍ତୁ, ଇଏ ଗୋଟା କ'ଣ, ଏଇଟା କ'ଣ ହେଇଛି ଭାଇରେ, ବଥା ମାନେ ପ୍ରବଳ। ଏ ଔଷଧଟା ଟିକେ ଆଣିଲ, ବ୍ୟାଗରେ ଅଛି ଔଷଧଟା। ତ ଆମର ଏମାନେ ବି ଯାଇଥିଲେ କଟକ ମେଡ଼ିକାଲ, ତାଙ୍କ ଦେହ ଖରାପ। ତ ଏଇଖିଣା ଆମର ଘରେ ସମସ୍ତଙ୍କର ସମସ୍ତଙ୍କର ମାନେ ଦେହ ଖରାପ ହେଉଛି କଣ କହୁଛୁ? ଘରେ। ହଁ। ପହଞ୍ଚିବେ ସାଙ୍ଗେ ସାଙ୍ଗେ। ଓଇ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବେ। ମିଛ କଥା କହିବି। ପହଞ୍ଚିବେ, ପହଞ୍ଚିବେ, ସବୁ କଲ୍ କର। ଆଉ ଗୋଟେ କଥା କହିବି, ମାନେ କିଛି ପହଞ୍ଚିବେ। ପିଲା ହେଉଛି ମତେ ମାନେ କ୍ରିଟିସାଇଜ କରୁଛନ୍ତି ବାରମ୍ବାର, ତୋର ହେଉଛି ଖାଲି ଦେହ ଖରାପ ହେଉଛି, ଆଉ କାହାର ହଉନି। ଖାଇସାରିଲୁଣି? ଭାଇ, ଦେହଟା ହେଉଛି ନା ମୁଁ ଜାଣି ଶୁଣିକି ମନେ ମନେ ହେଉଛି ଦେହ ଖରାପ କରୁଛି, ନା ମୋର ଅଧିକା ପଇସା ହେଇଛି, ମେଡ଼ିକାଲରେ ଯାଇକି ଅଧିକାରୁ ପଇସା ଦଉଛି। ଗୋଟେ ଗାଡ଼ି ଭାଙ୍ଗିଲା କିନା ଟଙ୍କା 4-5 ହଜାର ଗାଡ଼ି ଖର୍ଚ୍ଚ। ମୋର ହେଉଛି ଯୋଉ ପେନ୍ ହେଉଛି, ସେ ତାର ଖର୍ଚ୍ଚ ତ ତାର ମୂଲ୍ୟ ମାନେ କହିହେବନି। ତ କଣ କହିବି, ସମୟ ଖରାପ ଚାଲିଛି, ସେମାନଙ୍କୁ ଶୁଭିବନି ତାଙ୍କ କହିବାକୁ ପଡ଼ିବ ନେଟୱାର୍କ। ଏଇଖିଣା। ଏଇଠି। ତ ସେମାନଙ୍କ ତ ଦେହ ଭଲ ରହୁଛି, କାହିଁକିନା ସେମାନେ କହୁଛନ୍ତି ଯେତେବେଳେ ଭଗବାନ ଚାହିଁବେ। କାହାର ସେମିତି ପରମାନେଣ୍ଟ ନଥାଏ, ସମୟ କେତେବେଳେ କାହାର ଖରାପ ଆସିବ କେହି କହିପାରିବେନି। ତ କହିବା ଲୋକ ତ କହିବ, ସହିବା ଲୋକ ହଉଛି ବଡ଼। ବଡ଼। ତ ଓକେ, ଦେଖିବା କେତେବେଳେ ଆମର ଭଲ ସମୟ ଆସିଛି। କିନ୍ତୁ ଭାଇ, ଏମିତି ଲାଇଫରେ ଏମିତି ଏକ୍ସପିରିଏନ୍ସ ବର୍ଷ 2 ବର୍ଷ ହେଲା ମୋ ଲାଇଫରେ ଏମିତି ଘଟୁଛି, ଆମେ ଯେତେ ଚାହୁଁଛି ମାନେ ହେଉଛି ନିଜକୁ କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲ କରିହେଉନି। ହଁ, ମୁଁ ପହଞ୍ଚିକି ସବୁବେଳେ ଦେହଟି ଖରାପ ହେଲା, ମାନେ ହେଉଛି ଖରାପ ହେଉଛି ହେଇଛି। ଘରକୁ ଗଲେ ନା? ତ ଆମର ଯାଇଥିଲେ ଭାଉଜ ରାଣୀ, ଯାଇଥିଲେ କଟକ, ତାଙ୍କ ଦେହଟି ବି ଖରାପ। ସିଏ ଯାଇଥିଲେ କଟକ, ଏବେ ଆସିକି ପହଞ୍ଚିଲେ। ଆଉ ମଟର ଆଳୁ ପୁରୀ ନା ହେଉଛି ରୁଟି ଖାଉଛନ୍ତି। ଚଗିଲି ଆମର ଶୋଇଲେଣି, ଆଉ ଆଉ ଜଣେ ହେଉଛି ଶୋଇଲେଣି, କିନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହଉନୁ। ଆମ ଚଗିଲି, ସତ କଥା ମୁଁ ବିଲିଭ୍ କରୁ ମାନେ ହେଉଛି ବିଶ୍ୱାସ କରିପାରେନି, ଚଗିଲି ଆମର ଏଇଭଳିଆ ଡ୍ରଇଂ ଆଙ୍କିପାରେ। ମୁଁ ଆଉ ଥରେ ଗୋଟେ ବ୍ଲଗରେ କହିଥିଲି, ଚଗିଲି ଆମର ଇନ୍ ଫ୍ୟୁଚର ଜଣେ ହେଉଛି ଆମର ହବ କ'ଣ, ଆର୍ଟିଷ୍ଟ ହବ। ମାନେ ଏତେ ସୁନ୍ଦର ଭାବରେ ଡ୍ରଇଂ ବନଉଛି, ମାନେ ଯାହା ଦେଖିଦଉଛି ପୁରା ଆଙ୍କି ଦଉଛି। ହେଲେ ଟିକେ ଦୁଷ୍ଟ, କିନ୍ତୁ କିନ୍ତୁ ସବୁ ବନେଇ ଦଉଛି ଭାଇ। ଏତେ ଜୋର ଯନ୍ତ୍ରଣା ହଉଛି, ତଥାପି ମୁଁ ହସୁଛି। ହେଲା, ବିନ୍ଧୁଛି ମାନେ ଭୟଙ୍କର ବିନ୍ଧା। ଏଇ ହାତଟା କେବଳ ମୋର ମାନେ ଏତେ ଜୋର ବଥା ଲାଗୁଛି ଏ ହାତଟା। ଆଙ୍ଗୁଳିଟା ପାଖ ନା, ଆଙ୍ଗୁଳି ପୁରା ଇଏ ହଉଛି। କଟକ ମେଡିସିନ ନେଇଥିଲି। ହଁ। କଟକରୁ ମେଡିସିନ। ହଁ, ଏଇଟା ପୁରା ଯେମିତି ଦେଖୁନ, ଏଇଟା ପୁରା ଉଠେଇ ହଉନି ଏଟାକୁ ଏଟା। ତାପରେ ଏଇ ଯୋଉ ହାତଟା ମୋର ଭୟଙ୍କର ହାତଟା। ହାତଟା ଦେଖେଇ ଦିଏ। ହାତଟା ଏଟା ବି ହଉଛି ଯାହା ହେଇଛି ଦିଟାଙ୍କ ଗୋଡ, ଇଏ ଇଏ ତ ଇଏ ଇଏ ସବୁ ଯାହା ହେଇଛି ଏ ଅବସ୍ଥା, ଏମିତି ଅବସ୍ଥା ହବ ଭାବିନଥିଲି। ତ ଭିଡ଼ିଓ ବି କଣ୍ଟିନ୍ୟୁ ଆସିପାରିଲି। 2 ଦିନ ହେଲା ଭିଡ଼ିଓ ମାନେ କଣ୍ଟିନ୍ୟୁ କରି ହେଉନଥିଲା। ମାଇଣ୍ଡ ମାନେ ହେଉଛି ଭଲ ଲାଗୁନଥିଲା। ମାଇଣ୍ଡ ଫ୍ରି ଲାଗିଲେ ସିନା ଭିଡ଼ିଓ କରିବ, କଣ୍ଟେଣ୍ଟ କିଛି କରିବ। ମାଇଣ୍ଡ ତ ଭଲ ଲାଗୁନି ଆଉ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏତିକି, କାହିଁକିନା ଲଙ୍ଗ୍ ଆଜି ହେବନି। ଭାଉଜ ହେରିକା ସବୁ ଆସିଲେ ଏବେ, ତ ଖାଇ ପିଇକି ଶୋଇବେ ଆଉ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night, see you.